ତାର ଅର୍ଥ କଲେ ଘଣ୍ଟାଟେ ଲାଗିବ, ଘଣ୍ଟାଟେ ଲାଗିବ। ନଳଙ୍କ ପକ୍ଷରେ ଅର୍ଥ ହବ, ଇଂଲଣ୍ଡ ପକ୍ଷରେ ଅର୍ଥ ହବ, ଅରଣଙ୍କ ପକ୍ଷରେ ହବ, ଦମଙ୍କ ପକ୍ଷରେ ହବ, ଇତ୍ୟାଦି ଇତ୍ୟାଦି। ତେଣୁ କହିଦେଲି ଖାଲି ଯେ ସେ ମଧ୍ୟ ଉତ୍ତର ପ୍ରଦେଶର ଲୋକ, ଉତ୍ତର ପ୍ରଦେଶର ଶୈଳୀକି ସ୍ଥାନିତ ଦେଇଛନ୍ତି, ସ୍ଥାନ ଦେଇଛନ୍ତି। ଏବଂ ଏକାଦଶ ସ୍ୱର୍ଗରେ ଯେଉଁ କଥା କହୁଥିଲି କାଶୀର ବୋଲି ଅନେକ ରାଜାମାନଙ୍କର ଓଡ଼ିଶାର ବର୍ଣ୍ଣନା ମଧ୍ୟ ହେଇଛି ଗୋଟିଏ ଶ୍ଳୋକରେ, କିନ୍ତୁ କାଶୀର ଚାରି ଛଅଟା ଶ୍ଳୋକରେ କାଶୀକି ବର୍ଣ୍ଣନା କରିଛନ୍ତି। କାଶୀର ଅନ୍ୟ ନାମ ବାରାଣସୀ, ବାରାଣସୀ ବିନିଶତେନ ଭୂମି ଧରାୟା, ଏମିତି କଥା କହିଛନ୍ତି ଯେ ବାରାଣସୀ ଇଏ ଭୂମି ପୃଥିବୀର, ପୃଥିବୀରେ ଇଏ ବାରାଣସୀ ନାହିଁ, ଇଏ ସାକ୍ଷାତ ସ୍ୱର୍ଗର ଇଏ ବାରାଣସୀ, ସ୍ୱର୍ଗର ବାରାଣସୀ ମାନେ ଏଠି ଯେଉଁମାନେ ଦେହ ତ୍ୟାଗ କରନ୍ତି ସେମାନଙ୍କର ମୁକ୍ତି ହେଇଯାଏ। କିନ୍ତୁ ଆମର ଗୋଟେ କଥା ଅଛି, ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ସ୍ତ୍ରୀ ପୁରୁଷ ଉତ୍ତମେ, ଏଠି ଜଳରେ ଯିଏ ଜୀବନ ତ୍ୟାଗ କଲା ବା ସ୍ଥଳରେ ତ୍ୟାଗ କଲା ସମୁଦ୍ର ଅଞ୍ଚଳ କରୁଛନ୍ତି ଆମର ସେମାନେ ମୁକ୍ତି ହେଉଛନ୍ତି। ବୃହସ୍ପତି ସେ ଦେବଗୁରୁ ବୃହସ୍ପତି ନୁହନ୍ତି, ଆଉ ଜଣେ ବୃହସ୍ପତି ନାମ କଲା ହେଲା। ତେଣୁ ପ୍ରତ୍ୟେକ ଦର୍ଶନ ଜଣେ ପ୍ରବର୍ତ୍ତକ ଅଛନ୍ତି ନା, ତେଣୁ ବୃହସ୍ପତି ହେଉଛନ୍ତି ଚାରିପାଖ ଦର୍ଶନର ପ୍ରବର୍ତ୍ତକ, ସେମିତି ଦେବଗୁରୁ ନୁହନ୍ତି। ଶହେ ସତର ସ୍ୱର୍ଗ, ଏ କ'ଣ ସତର ସ୍ୱର୍ଗରେ ସମୁଦାୟ, ଶହେ ସତୁରି ଏକସ୍ତରି ପ୍ରାୟ ଶ୍ଳୋକ ହବ ସେ ସ୍ୱର୍ଗରେ, ସେ ଦର୍ଶନଟାକୁ କାବ୍ୟ ମାଧ୍ୟମରେ ବୁଝୁଛନ୍ତି। ଆଚ୍ଛା, ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ଇନଫ୍ଲୁଏନ୍ସ ଅଫ୍ ଇଣ୍ଡିଆନ୍ ଫିଲୋସଫି ବୈଷଦୀୟ ଚରିତ୍ର, ଏଇଟାକୁ ଏ ବହି ଆମର ଲାଇବ୍ରେରୀ ଅଛି, ଯେଉଁମାନେ ପଢ଼ିବା କଥା ସେ ବହି ଦେଖିବ। ଲେଖିଛନ୍ତି ହରେ କୃଷ୍ଣ ମେହର, ସେ ବର୍ତ୍ତମାନ ରିଟାୟାର୍ଡ଼ ହେଇଗଲେଣି, ମୋରି ସାଙ୍ଗର ହିନ୍ଦୁ ୟୁନିଭର୍ସିଟିରେ ସେ ପଢ଼ୁଥିଲେ, ତାଙ୍କ ସେ ଯାହାଙ୍କ ପାଖରେ ରିସର୍ଚ୍ଚ କରିବା ପାଇଁ ଗଲେ, ସିଏ କହିଲେ ଯେ ତୁମେ ଯଦି ରିସର୍ଚ୍ଚ କରିବ ଏଇ କଥାଟି କର, ଏଇ ଟପିକ୍ ସେ ଦେଇଥିଲେ। ସେ ବହିଟି ଛପା ହେଇଛି ଆମ ଲାଇବ୍ରେରୀ ଅଛି, ପଢ଼ିବ। ଇନଫ୍ଲୁଏନ୍ସ ଅଫ୍ ଇଣ୍ଡିଆନ୍ ଫିଲୋସଫି ବୈଷଦୀୟ ଚରିତ୍ର ହେଲା, କ'ଣ କହିଲେ ଭାରତୀୟ ଦର୍ଶନର ପ୍ରଭାବ କେମିତି ପଡିଛି ନୈଶ୍ୱର୍ଯ୍ୟ ଚରିତ୍ରରେ, ସେ ସମ୍ପୂର୍ଣ୍ଣ ଭାବରେ ସେ ତାଙ୍କ ଥେସିସରେ ଲେଖିଛନ୍ତି। ଏଇଟା ଗୋଟେ ଗବେଷଣୀୟ ସନ୍ଦର୍ଭ, ଗବେଷଣା ବହି, ସେଟାକୁ ସେ ଛାପିଛନ୍ତି, ଛପା ହେଇଛି, ତାକୁ ଆମ ଲାଇବ୍ରେରୀ ଅଛି। ଆଚ୍ଛା, ଗୋଟିଏ ଦୁଇଟା କଥା ମୁଁ କହିବାକୁ ଚାହେଁ ଆଉ ନୈଶ୍ୱର୍ଯ୍ୟ ବିଷୟରେ, ବହୁତ କଥା ତ ଅଛି। ଦେଖ ମାନେ ଇଏ ଦର୍ଶନ ମାନେ ସବୁ ଦର୍ଶନକୁ ସେ ବର୍ଣ୍ଣନା କରିଛନ୍ତି, କେଉଁ ଦର୍ଶନକୁ ଛାଡ଼ିନାହାନ୍ତି, ସବୁ ଦର୍ଶନକୁ ବର୍ଣ୍ଣନା କରିଛନ୍ତି। କିନ୍ତୁ କବି ନା, କବି ମାଧ୍ୟମରେ ସେ ଯେଉଁ ସନ୍ଧ୍ୟା ବର୍ଣ୍ଣନା କରିଛନ୍ତି, ସନ୍ଧ୍ୟା ବର୍ଣ୍ଣନାଟା ବହୁତ ରମଣୀୟ ହେଇଛି, ସନ୍ଧ୍ୟା ବର୍ଣ୍ଣନା। କେଉଁଠି ଟିପିଦେଲି ବର୍ତ୍ତମାନ ପାଇବି, ତା ଭିତରେ ବର୍ଣ୍ଣନ ଗୋଟେ ଖଣ୍ଡନ ଖଣ୍ଡନ କାର୍ଯ୍ୟଟା କହିଲି, ଆଉ ଶିବ ସାହସଙ୍କ ଚରିତ୍ର ସବୁ ବିଜୟ ପ୍ରଶସ୍ତି ଏବଂ ଛିନ୍ଦି ପ୍ରଶସ୍ତି ଇତ୍ୟାଦି ଇତ୍ୟାଦି କଥା। ଏଇ ଯେଉଁ ନଅଟା ବହି, ଏ ନଅଟା ବହି କଥା ସେ ନିଜେ ନୈଶ୍ୱର୍ଯ୍ୟ ଚରିତ୍ରରେ ମାନେ ତାର ସୂଚନା ଦେଇଛନ୍ତି, ନୈଶ୍ୱର୍ଯ୍ୟ ଚରିତ୍ରରେ କେଉଁ କେଉଁ ସ୍ୱର୍ଗରେ ସେ ବହିମାନଙ୍କର ରହିଛି, ବୁଝିଲ। ବିଜୟ ପ୍ରଶସ୍ତି ବିଷୟରେ ଚତୁର୍ଥ ସ୍ୱର୍ଗର 123 ଶ୍ଳୋକରେ ଅଛି। ସ୍ଥର୍ଯ୍ୟ ବିଚାର ପ୍ରକରଣ ଯେଉଁ ଗ୍ରନ୍ଥ, ତାର ମାନେ ସୂଚନା ମିଳୁଛି ଚତୁର୍ଥ ସ୍ୱର୍ଗର 123 ଶ୍ଳୋକ। କ୍ଷଣିକବାଦର ଖଣ୍ଡନ କରାଯାଇଛି, କ୍ଷଣିକବାଦ ବୌଦ୍ଧ ଦର୍ଶନମାନଙ୍କୁ, ବେଙ୍ଗ କହେ ବେଙ୍ଗୁଳିଲ ଦୁନିଆ କ୍ଷଣେ କ୍ଷଣକେ ଆନ୍ଧ,
ये क्षणिक वादन वाद खंडन कराई तेनालीराम स्थर्य विचार प्रकरण स्थर्य विचार स्थिरता स्थर्य मान कौन स्थिरता मान क्षण मंगलवाद अच्छा तार चतुर्थ सर्गे शहे तेईस श्लोक विजय प्रशस्तिर सूचना मिली पांच पंचम सर्गे शहे अठती श्लोक खंडन खंड कार्य सूचना मिली ष्ठ सर्गे शहे तेर श्लोक गौड़ उद्देश्य प्रशस्ति गौड़ मान बंगला बंगला जन जन राजा प्रशस्ति गान कर सप्तम सर्गर शहे षाठी श्लोक अर्णव वर्णन समुद्र वर्णन न सर्गर शहे षाठी श्लोक छिंद प्रशस्ति छिंद गोटे रजा तार प्रशस्ति गान कर सतर सर्गर दुईश बयाशी श्लोक आसूम दुईश बैश शिवशक्ति सिद्धि शिव एवं शक्ति लिखते हैं अठर सर्गर शहे चौवन नवसाह संग चरित बैश सर्गे आसी तेणु ये ग्रंथ गुड़ाक आम मन कल्पना करता नुहे नैषधीय चरित्र निजे महाकवि तार सूचना दे नौटी ग्रंथ कृति बोली आम कौचे कि सब कृति बर्तमान उपलब्ध नुहे दुईट कृति उपलब्ध अच्छा आर गोटे श्लोक कह चाहे जे ये नैषधीय चरित्र मान सप्तश सर्ग से गोटे कथा कहते जो अपवर्गे तृतीया व्याकरण कथा व्याकरण कथा अपवर्गे तृतीया अपवर्ग माने फल प्राप्ति मास मधीते मासे नधीते व्याकरण व्हाट इज द डिफरेंस ऑफ टू बिटवीन टू सेंटेंसेस हला मास मधीते माने पढ़ी मास पाठ आस मासे न फल अपवर्ग फल ये कहले अपवर्ग अपवर्ग तृतीया एटा तृतीया प्रकृति माने एटा नंपुसक कथा बर्तमान गोटे आम किन्नर मैंने बाहर ना तेणु प्रथम विभक्ति विभक्ति कहले तुम बुझ विभक्ति सात विभक्ति क्रिया कारण विभक्ति क्या लक्षण अच्छी व्याकरण में तेणु आउ विभक्ति अर्थ है व्यक्ति तेणु प्रथम विभक्ति गोटे विभक्ति अर्थ हम प्रथम विभक्ति प्रथम व्यक्ति न से कौन करे प्रथम व्यक्ति कौन करे ना जा प्रथम व्यक्ति स्व ओ जसा सु जसा सु औ जसा सु औ जस औ सस्ता व्याप के सूत्र का देन ते सु औ जसा सु औ जसा सु च औ च जस कर सु जसा तेसा सु जसा प्रत्यय आना बताई सु सही प्रत्यय ही मरे बहुत पद से सारयतुम क्षमा छापकमा व्यक्ति एई तीनटा प्रत्यय द्वारा से के जानी केते शब्द सृष्टि करबो तार कोनी बणी करबो बणी करबो किंतु एई तीनटा तीनटा शब्द प्रति ना एक प्रत्यय रे जेते शब्द हो तेनु अन्य अर्थ रे नरंग अर्थ रे सु ओ दशा निज ए दशा निज तेज द्वारा जे नर रूपक व्यक्ति से बहुनी पदारी बहुनी जनपदारी अनेक जनपद ग्राम निर्माण करने प्रभु अटंती है तेणु मुतिक बर्तमान श्रीहर्ष विषय मोर कथा को मानने कहूनी आउ जन कथा किसी कह दे घंटा छः चालीस मिनट घंटे चालीस मिनट कह आ बहुत